ହେତୁବାଦୀ ତମେ ଘରେ ଖାଉନ, କେତେ ଲକ୍ଷ ଲୋକଙ୍କୁ ତମ ଘର ପେଢିରେ ପୁରେଇକି ଖୁଆଉନ। ଆଉ ଏ ବଜରଙ୍ଗ ବାଲା ତମେ ହନୁମାନଙ୍କୁ ପୂଜା କରୁଛ, ନିଷ୍ଠା ପର ଦେବତା, ସ୍ୱାର୍ଥ ନାହିଁ ତାର, କେବଳ ନାରାୟଣଙ୍କ ସେବା, ଲକ୍ଷ୍ମୀଙ୍କ ସେବା। ତାକୁ ଯଦି ତମେ ପୂଜା କରୁଛ ତେବେ କାହିଁ ବାଡ଼ିଆ ବାଡ଼ି କରୁଛ? ତମର କ'ଣ ହକ ଅଛି ବାଡ଼ିଆ ପେରା? ସେ ଟାଇମରେ ଘର ଭିତରେ ଖାଆନ୍ତୁ। ଆମ ପରମ୍ପରା ଜଗନ୍ନାଥ ପରମ୍ପରା ଆମେ ଅକ୍ଷର ଅକ୍ଷର ପାଳନ କରୁ। ଘର ସୂର୍ଯ୍ୟ ପରାଗ ହେଲେ ଆମେ ନିଷ୍ଠାରେ ରହୁ। ଅଳ୍ପ ସାଧା ଖାଦ୍ୟ, ଚୁଡ଼ା ଟିକେ, ପାଣି ଟିକେ, ପରିବା ଟିକେ। ଯେତେବେଳେ ସରିବ ଗ୍ରହଣ, କାଲି ସରିଲା 6:30 7ରେ ଗାଧୁଆ, ଲୁଗା ବସ୍ତ୍ର ମଧ୍ୟ ବାହାରେ ଆମେ ରଖୁ। ଯେତେକ ସମୟରେ ଗରିଷ୍ଠ ଖାଦ୍ୟ ଖାଲି ରୋଗ ହବ, ମୁଣ୍ଡ ବିନ୍ଧିବ, ପେଟ ରୋଗ ହବ। ଏଗୁଡ଼ା ପାଗଳ କଥା କିଏ କହୁଛନ୍ତି? ସେ ପାଗଲ ହେଇଯାଇଛନ୍ତି। ଦେଖି ତମେ ଗ୍ରହଣ ସୂର୍ଯ୍ୟ ବେଳେ ତମ ସ୍ତ୍ରୀ ସହିତ ସେକ୍ସ ଦେଖିବ, ଗୋଟେ କାମ ହଉ ନହେଲେ ପୂଜା ହଉ ନହେଲେ ଗୋଟେ ହାଣ୍ଡିକ୍ରାଫ୍ଟ ଜନ୍ମ ହବ। ଏ ଆଖିରେ ଦେଖି ଆଉଛି ମୁଁ। ଅନ୍ଧବିଶ୍ୱାସର ସାଇନ୍ସ ପ୍ରତି ମୋର ସମ୍ମାନ ରହିଛି। ସବୁ ଗଡ୍ ଗିଫ୍ଟ। ଯେତେ ସାଇଣ୍ଟିଷ୍ଟ ସମସ୍ତେ କହିଛନ୍ତି ଗଡ୍ ଅଛନ୍ତି। ସୁଦର୍ଶନ ଚକ୍ର ଯା କାଟି କାଟି ଯା, ସେ କ'ଣ ଗୋଟେ ସାଇନ୍ସ ନୁହଁ? ରାବଣ ରଥରେ ପଳେଇଲା ନେଇ ସୀତାଙ୍କୁ ଜବରଦସ୍ତି। କ'ଣ ଡିଜେଲ ଚଲା ନା ପେଟ୍ରୋଲ ଚଲା ନା ଇଲେକ୍ଟ୍ରିକ ଚଲା? ସେ କ'ଣ ସାଇନ୍ସ ନୁହଁ? ସବୁ ଗଡ୍ ଗିଫ୍ଟ। ଜଗନ୍ନାଥଙ୍କର ଯୋଉ ପରମ୍ପରା ଯେପର୍ଯ୍ୟନ୍ତ ଜଗନ୍ନାଥ ଦର୍ଶନ ନ ହେଇଛି ସେମିତି ରହିବ। ଗାଧେଇ ସାରିଲେ ଜଗନ୍ନାଥ ଦର୍ଶନ କରିବେ। ହେତୁବାଦୀ କହୁଛନ୍ତି ଅଭଡ଼ା ସହିତ ଚିକେନ ଖାଇବା ବୋଲି। ସେଟା ପାଗଲ ହେଇଯାଇଛି। ସେଗୁଡ଼ାକ କୁଆଡ଼େ ମାନେ ୟୁରୋପ କଣ୍ଟ୍ରିରେ ପଶି ଯାଇଛନ୍ତି ବେଶୀ। ଆରେ ୟୁରୋପ କଣ୍ଟ୍ରିରେ ଦିନ ରାତି 360 ଦିନ ଆଇଁଷ ଖାଆନ୍ତି। ଆମେ କ'ଣ 360 ଦିନ ଖାଏ? ଆମେ ଜାଗାରେ ଖାଏ, ଆମେ ରଥଯାତ୍ରାରେ ଖାଏ। ଜଗନ୍ନାଥଙ୍କ ଅବଢ଼ାରେ ମାଂସ ଖାଇବ।